बेनिफिट पाइबे या परे आउ दि तीन मास भितर कि ए शॉपटा आहुरी एक्सपांड हेजिबो आउ ता सहित टैटू भी जड़ित रहिबो जेंट्स पार्लर भी रहिबो आउ जेतिकी भी हेयर रिलेटेड जिनस सब रहिबो स्क्रीन रिलेटेड जिनस सब रहिबो टैटू रो जर्नी थिला 130 मिनिट तो बेस्ट देछि मु तो आपण मन को केते भल लागु छी मु तो जानिनी तो बाकी आपण देखिबे केते ଦେଖନ୍ତୁ ଅଲରେଡ଼ି ମାନେ ତପୁର ଯେଉଁ ଏଇଠି ଗିଆ ମୋତେ ଆଗର ମୋତେ ନାଇଁ ମୁଁ ଯେତେବେଳେ କହିମି ତପୁର କାମ ତ ଯେତେବେଳେ ଟୁ ନାଇଁ ଫାର୍ଷ୍ଟ ଯେତେବେଳେ ଟାଟୁ ଶିଖିବା ପାଇଁ ଗଲା ସେ ତ ଆପ୍ରୋକ୍ସିମେଟ୍ ସେ 3-4 ମାସ ଭିତରେ ମୁଁ ବି ଡିଜାଇନ୍ କେବେ ଚୁଜ୍ କରିନଥିଲି ଡିଜାଇନ୍ ଚୁଜ୍ କଲି 1 week ପୂର୍ବରୁ କି ମୁଁ ଭାବିଲି କି ଏଇ ଡିଜାଇନ୍ଟା ଥିଲା କିନ୍ତୁ ନାଁ ବିଷୟରେ ମୁଁ ବେଶୀ କନ୍ସର୍ନ ନଥିଲି ତ ମୁଁ ସେଇଥିପାଇଁ ଭାବିଲି କି ମୁଁ ମୋ ଭଣ ଯାଉଛି 1-2 ରେଡ଼ି ଶଳା ଟୁକା ଲେଖିଛି ତ୍ରିନାଥ ତ୍ରିନାଥ ଟିଚିଂ ଟାଟା ଲଭ୍ ୟୁ ମସ୍ତ ଜୋକ୍ ମାରାରେ ୟା ହାସରେ ହାଲକା ଢା ହ୍ୟାଲୋ ହାଇ ନମସ୍କାର ମୁଁ ଟୁନୁ ଆପଣମାନଙ୍କୁ ଆଉ ଏକ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି ତ ନେକ୍ସଟ ବ୍ଲଗ୍ ଭଳିଆ ଏଥର ବି ବହୁତ ଦମାଦାର ହେବ କାହିଁକି ନା ଆଜି ମୋର ଗୋଟେ ସାନ ଭାଇ ଗୋଟେ ଟାଟୁ ବନଉଛି ମୋ ଜୁନିଅର ଗୋଟେ ବେ ଜୁନିଅର ତପୁ ଆଉ ମୋ ଫ୍ରେଣ୍ଡ ବେଷ୍ଟ ଫ୍ରେଣ୍ଡ ଅଛି ଲିଟୁ ତ ଇଏ ଆକ୍ଚୁଆଲି ଟିଚର ମାନେ ଟିଉସନ୍ ଇଏ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି ବଟ୍ ଆଜି ଗୋଟେ ବହୁତ ସୁନ୍ଦର ଟାଟୁ ସିଏ ବନଉଛି ଦେଖନ୍ତୁ ତା ସୁନୁ ଯେଉଁ ତା ଭଣଜା ନା ଆଉ ଗୋଟେ ହାଲକା ଡିଜାଇନ୍ ଦେଇଛି ତ କ'ଣ ଯେହେତୁ ବହୁତ ଭଲ ପାଏ ସେଥିପାଇଁ ଏଇଟା ମୁଁ ରଖିଦେବି ବୋଲି ଚୁଜ୍ କଲି ଫାର୍ଷ୍ଟ ଟାଇମ୍ ଆଉ ଦେଖୁଛ ଅଲରେଡ଼ି ହେୟାର କଟ୍ କରିବା ପାଇଁ ଆସିଥିଲା 2 ଘଣ୍ଟା ହେଲାଣି ତାର ହେୟାର କଟିଂ ସରିଗଲାଣି ବାକି ଗୋଟେ ଆଜି ଗୋଟେ ସନ୍ଡେ ବୋଲି ମଜା ମସ୍ତି କରୁଛନ୍ତି ଗୋଟେ ଆସନ୍ତୁ ଟୁନ୍ ପାଲା ଆସନ୍ତୁ ଟାଟୁ ଭଲସେ ଭଲ ହେଉଛି ଆସି ଟାଟୁ କରି ଯାଆନ୍ତୁ ତ ନେକ୍ସଟ ୱିକ୍ଲେ ସିଏ ବି କାଟିବ ଥିଲା ସିଏ ଅଲରେଡ଼ି ଆସିଥିଲା ତା ଭଣଜା ନେମ୍ ଲେଖିବା ପାଇଁ ତ ମୁଁ ତାକୁ ସଜେଷ୍ଟ କଲି ଯେ ନାଇଁ ତପୁ ଆଉ ଗୋଟେ ହାଲକା ଡିଜାଇନ୍ 3D ଡିଜାଇନ୍ଟେ ନେ ତ ବେଟର ହେବ ତ ସିଏ ମୋ କଥାରେ କନଭିନ୍ସ ହେଇକି ଯେ ହଁ କହିଲା ଟୁନୁ ଭାଇ ତୁମ ଇଚ୍ଛାରେ ଯେମିତି ହଉ ମୋତେ ଯେମିତି ଫିଲ୍ ହେବ ହଁ ଯେ ମୁଁ ଗୋଟେ କିଛି ଗୋଟେ ଏତେ ଦିନ ପରେ ଗୋଟେ ତାର ଏଇଟା ଫାର୍ଷ୍ଟ ଟାଇମ୍ ଟାଟୁ ତ ତାକୁ ଯେମିତି ଫିଲ୍ ହେବ ହଁ ଯେ ଭାଇ ମୁଁ ମୋ ଲାଇଫ୍ରେ ସବୁଠୁ ବେଷ୍ଟ ଟାଟୁ ଏଇଟା ତ ସମସ୍ତେ ଯେମିତି ଏକ୍ସେପ୍ଟ କରିବେ ଏଇ ଟାଟୁକୁ ତ ଦେଖନ୍ତୁ ଫାଇନାଲ୍ ଆପଣମାନେ ଏକ୍ସେପ୍ଟ କରୁଛନ୍ତି କି ନାହିଁ ତ ଅଲରେଡ଼ି ଯେତିକ ବ୍ଲାକ୍ କାମ ଅଲରେଡ଼ି ସରିଯାଇଛି ଆଉ ତ ଆ ପରେ ରେଡ୍ କାମ ଟିକେ ହ୍ୱାଇଟ୍ କାମ ଦିଆହେବ ତ ବହୁତ ୟୁନିକ୍ ଲାଗୁଛି କିଛି ପ୍ରୋବ୍ଲେମ୍ ନାହିଁ ଦେନ୍ ଆଉ କିଛି ସମୟ ପରେ ତା ଫିଲିଂ କାମ ସରିଯିବ ରେଡ୍ ହ୍ୱାଇଟ୍ ଟଚ୍ଅପ୍ ଦେଇଦେବି ତ ଫାଇନାଲ୍ ରେଜଲ୍ଟ ଆପଣ କମେଣ୍ଟରେ କହିବେ ତ କାମଟା କେତେ ସକ୍ସେସଫୁଲ୍ ହେଇଛି କେତେ 100% ଲାଗୁଛି ଟାଟୁ କମ୍ପ୍ଲିଟ୍ ହେଇଗଲା ଆଉ ଟାଟୁର ଡିଜାଇନ୍ ବି ସରିଗଲା ରେଡ୍ କଲର୍ ଦିଆ ସରିଲା ହ୍ୱାଇଟ୍ କଲର୍ ସରିଲା ବ୍ଲାକ୍ କଲର୍ ସରିଲା ଯେତିକି କମ୍ବାଇନ୍ ମୋତେ ଏତେ ଖୁସି ଲାଗୁଛି କି ସେତିକି ପଇସା ଭିତରେ ସେତିକି ଆଫୋର୍ଡ଼ ଟୁନୁ ଭାଇ ଏତେ ବେଷ୍ଟ ଡିଜାଇନ୍ କରିଛି ତ ଆପଣମାନେ ବି କେତେବେଳେ ଯଦି ଟାଇମ୍ ପାଉଛନ୍ତି ଆସନ୍ତୁ ଟାଟୁ ଡିଜାଇନ୍ କରିକି ଯାଆନ୍ତୁ ଏତେ ଖୁସି ହେଇଯିବ ନା ଆପଣ ନିଜେ ବି ଟ୍ରଷ୍ଟ କରିପାରିବେ କି ହଁ ଏତିକି ଲୟାଲ୍ କରିକି ଟୁନୁ ଭାଇ ନିଜେ କାଟିଲା ତ ଥ୍ୟାଙ୍କ ୟୁ ଟୁନୁ ଭାଇ ଆଣ୍ଡ ଥ୍ୟାଙ୍କ ୟୁ ଆଉ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ ଯେତେ ହେଇପାରୁଛି ସେତେ ସେୟାର କରନ୍ତୁ ହେଲା ଗାଇସ୍ ତ ଆମ ସପ୍ଟା ବର୍ତ୍ତମାନ ଦେଖିପାରୁଥିବେ ଟୁନୁ ଭାଇଙ୍କ ସପ୍ ଯେଉଁଟା ଅଛି ତ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଲୋକାଲିଟି ଭିତରେ ଯେଉଁଟା ହେଇଛି କି ଏଇ ଟାଟୁଟା ଫାର୍ଷ୍ଟ ଟାଇମ୍ ହେଇଛି ଯେଉଁଟାକି ଆମ ଲୋକାଲିଟି ଭିତରେ ଫାର୍ଷ୍ଟ ପାର୍ଲର ଥିଲା ଯେଉଁଟା ଜେନ୍ସ ପାର୍ଲର ଲୋକମାନେ ବି ବହୁତ ମାନେ ବେନିଫିଟ୍ ପାଉଥିଲେ ବର୍ତ୍ତମାନ ଟାଟୁ ଦେଇକି ବି ବହୁତ ବେନିଫିଟ୍ ପାଇବେ ୟା ପରେ ଆଉ 2-3 ମାସ ଭିତରେ କି ଏ ସପ୍ଟା ଆହୁରି ଏକ୍ସପାଣ୍ଡ ହେଇଯିବ ଆଉ ତା ସହିତ ଟାଟୁ ବି ଜଡ଼ିତ ରହିବ ଜେନ୍ସ ପାର୍ଲର ବି ରହିବ ଆଉ ଯେତିକି ବି ହେୟାର ରିଲେଟେଡ୍ ଜିନିଷ ସବୁ ରହିବ ସ୍କ୍ରିନ୍ ରିଲେଟେଡ୍ ଜିନିଷ ସବୁ ରହିବ ତ ଟୁନ୍ ଭାଇ ଆପଣଙ୍କ ପାଇଁ ଯେତିକି ବେନିଫିସିଆରି ଜିନିଷ ସବୁ ନେଇ ଆସିବେ ତ ଏନ୍ଜୟ କରନ୍ତୁ ଗାଁ ଗଳିର କିମ୍ବା ଏତେ ରୁରାଲ୍ ଏରିଆରେ ତ ସବୁବେଳେ ହେୟାରଷ୍ଟାଇଲ୍ ୱାନ୍ ମଡ଼େଲ୍ ଆସୁଥିଲା ତ ଯେଉଁଟା ମାର୍କେଟକୁ ଆସୁଥିଲା ତ ସବୁ ପିଲାମାନେ ବି ସେଇ କାଟେଗୋରିରେ ସେଇ ମଡ଼େଲର ପିଲା କାଟୁଥିଲେ କିନ୍ତୁ ଟାଟୁ ଏମିତିକା ଜିନିଷ ସମସ୍ତଙ୍କର ଭିନ୍ନ ଭିନ୍ନ ଡିଫିକଲ୍ଟ ଟାଟୁ ପାଇବେ ତ ଆପଣମାନେ ବହୁତ ଇଣ୍ଟରେଷ୍ଟ ହେବେ ଭିଡ଼ିଓ ଦେଖିବା ପାଇଁ ତ ଜମାରୁ ବି ବୋର୍ ହେବେନି ତ ଆଗ ପକ୍ଷା ଭ୍ୟୁ ମୋର ଟିକେ ଏବେ ଅପଡେଟ୍ ରହିବ ତ ଆଜି ତପୁ ଏ ମଡ଼େଲଟା ଏଇ କାଟେଗୋରିର କଲା କିମ୍ବା ଏଇ ଡିଜାଇନ୍ କଲା ତ ଆଜି ରାକେଶ ଆଉ ଗୋଟେ ଡିଜାଇନ୍ର କରିବ ତ ସବୁବେଳେ ତୁମେ ଆଭେଲେବୁଲ ଆପଣମାନେ ଦେଖିବା ପାଇଁ ଭିଡ଼ିଓ ପାଇବେ ଯଦି ଆପଣଙ୍କୁ ଭିଡ଼ିଓଟା ଲାଗିଲା ଲାଇକ୍ କମେଣ୍ଟ
सब्सक्राइब। जय जगन्नाथ, लव यू।